ଶୁକ୍ରବାର ଦିନ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକର ସାଉରିଆ ଓ କଲ୍ୟାଣପୁର ଗ୍ରାମ ପଞ୍ଚାୟତର 2025-26 ଖରିଫ ଧାନ ସଂଗ୍ରହ ପାଇଁ ସରକାରୀ ଧାନ କ୍ରୟ କେନ୍ଦ୍ର ଘୋରଡ଼ିଆ ସମବାୟ ସମିତି ଲିଙ୍କ ଆନୁକୂଲ୍ୟରେ ଉଦ୍ଘାଟିତ ହୋଇଯାଇଛି। କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ସମବାୟ ବିଭାଗ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ, ଓଡ଼ିଶା ସରକାରଙ୍କ ତରଫରୁ ପଞ୍ଜୀକୃତ ଚାଷୀମାନେ ପାଇଥିବା ଏସ୍ଏମ୍ଏସ୍ ସୂଚନା ମୁତାବକ ନିର୍ଦ୍ଧାରିତ ମଣ୍ଡିକୁ ଖାଦ୍ୟ ଉପଯୋଗୀ ଧାନ ଆଣିଥିଲେ। ଏହି ପରିପ୍ରେକ୍ଷୀରେ ପୁରୀ ନିମାପଡ଼ା ସମ୍ମିଳିତ ବ୍ୟାଙ୍କ ନିର୍ଦ୍ଦେଶକ କିଶୋର ଛୋଟରାୟ, ପୁରୀ ନିମାପଡ଼ା ସମ୍ମିଳିତ ବ୍ୟାଙ୍କ ଡେଲାଙ୍ଗ ମଣ୍ଡଳ ସଭାପତି ଚିତ୍ରସେନ ନିଶଙ୍କ, ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷ, ସମବାୟ ସମିତି ସମ୍ପାଦକ ତୃପ୍ତିମୟୀ ମାଥା, ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ତ୍ରିପାଠୀ ସାଉରିଆ ସରକାରୀ ଧାନ ସଂଗ୍ରହ କେନ୍ଦ୍ରରେ ଉପସ୍ଥିତ ରହିଥିବା ବେଳେ କଲ୍ୟାଣପୁର ବାଲିହୁଙ୍କା ଗ୍ରାମର ବାଲିହୁଙ୍କା ସେବା ସମବାୟ ସମିତି ଲିଙ୍କର ସରକାରୀ ଧାନ ସଂଗ୍ରହ କେନ୍ଦ୍ରକୁ ଶୁଭ ଉଦ୍ଘାଟନ କରିଥିଲେ ପୁରୀ ନିମାପଡ଼ା ସମ୍ମିଳିତ ବ୍ୟାଙ୍କ ନିର୍ଦ୍ଦେଶକ କିଶୋର ଛୋଟରାୟ, ପୁରୀ ନିମାପଡ଼ା ସମ୍ମିଳିତ ବ୍ୟାଙ୍କ ଡେଲାଙ୍ଗ ମଣ୍ଡଳ ସଭାପତି ଚିତ୍ରସେନ ନିଶଙ୍କ, ସମବାୟ ସମିତି ସମ୍ପାଦକ ପୂର୍ବତନ ସରପଞ୍ଚ ସଞ୍ଜୟ କୁମାର ଜେନା, ସମ୍ପାଦକ ବିଜୟ କୁମାର ବିଶ୍ୱାଳଙ୍କ ଉପସ୍ଥିତିରେ ଚାଷୀମାନେ ଧାନ ମଣ୍ଡିରେ ଧାନ ବିକ୍ରୟ ମୋ ନାଁ କରିଥିଲେ। ଚିତ୍ରସେନ ନିଶଙ୍କ। ମୁଁ ଅଛି ପୁରୀ କୋଅପରେଟିଭ ବ୍ୟାଙ୍କର ଡାଇରେକ୍ଟର, ଡେଲାଙ୍ଗ ବ୍ରାଞ୍ଚର ସଭାପତି। ସରକାରଙ୍କର ଏ ଯେଉଁ ନୂଆ ନିଷ୍ପତ୍ତି, ଝୋଟ ଅଖାରେ ଚାଷୀ ଦେବେ ଧାନ, କ'ଣ କହିବେ ସେ ବାବଦରେ? ଚାଷୀ କେତେ ହଇରାଣ ହେଉଛନ୍ତି? ଶୁଣନ୍ତୁ, ବିଗତ କିଛି ବର୍ଷ ଧରି ଚାଷୀମାନେ ଧାନ ଦେଉଥିଲେ ଏବଂ ସୁରୁଖୁରୁରେ ଉଠୁଥିଲା। ଯେହେତୁ କି ଚାଷୀମାନେ ନିଜେ ଯେତେବେଳେ ଅମଳ କରୁଛନ୍ତି, ଅମଳ ସମୟରେ ତାଙ୍କର ସେ ନିଜେ ଅଖା କିଣିକି, ଜରି ଅଖା କିଣିକି ଦେଉଥିଲେ ଏବଂ ନିଜେ ତାଙ୍କର ଭର୍ତ୍ତି କରିକି, ତାଙ୍କର ଯେଉଁ ସମୟ ବାହାର କରିକି ସେ ଯେଉଁ ଅମଳ ସମୟରେ ଭର୍ତ୍ତି କରିକି ଦେଉଥିଲେ ଏବଂ ସେ ତାଙ୍କର ସେଇ ଅଖାକୁ ନେଇକି ମଧ୍ୟ, ସେ ଜରି ଅଖାକୁ ନେଇକି ମଣ୍ଡିରେ ରଖୁଥିଲେ ଏବଂ ମିଲର ମଧ୍ୟ ଗ୍ରହଣ କରୁଥିଲା, ସରକାର ମଧ୍ୟ ଗ୍ରହଣ କରୁଥିଲେ। ବର୍ତ୍ତମାନର ଏଇ ବର୍ଷର ଯେଉଁ ସରକାର ଏ ଯେଉଁ ନିୟମ ତିଆରି କରିଛନ୍ତି, ଝୋଟ ଅଖା ବାଧ୍ୟତାମୂଳକ, ତାହେଲେ ଯେଉଁ ଝୋଟ ଅଖା, ତାହେଲେ ଆପଣ ଏବେ ବର୍ତ୍ତମାନ ସେ ଜରି ଅଖାରେ ଭର୍ତ୍ତି କଲା। ଅଖା ଗୋଟାକ 15 ଟଙ୍କା। ମୁଁ 80 କୁଇଣ୍ଟାଲ ପାଇଁ 100ଟା ଅଖା ନିଜେ କିଣିଛି 15 ଟଙ୍କା ଲେଖା ଦେଇକି। ଜରି ଅଖା ସେଥିରେ ଭର୍ତ୍ତି କଲି ମୋ ଲେବର। ମୁଁ ତ ନିଜେ କରେନି, ମୋ ଲେବର ଲଗେଇକି କଲି। ଚାଷୀ କେଉଁଠି ନିଜେ କରୁଛି, ଗଲା। ଏବେ କିନ୍ତୁ ସରକାର ନିୟମ କଲେଣି ଯେ ବାଧ୍ୟତାମୂଳକ ଝୋଟ ଅଖା। ଯେଉଁ ଝୋଟ ଅଖା ତାର ସେଥିରେ 40 କେଜିରୁ ଉର୍ଦ୍ଧ୍ୱ ଧାନ ପଶିବ ନାହିଁ ଏବଂ ଚିରା ଅଖା, ମଇଳା ଅଖା, ଆପଣ ଫଟୋ ମିଡ଼ିଆ ମାନେ ନେଇପାରିବେ, ମଇଳା ଅଖା, ଚିରା ଅଖା, କେଉଁ କାଳ ଅଖା ପଡ଼ିଥିଲା, ସେ ଅଖା ବି ଦିଆଯାଉଛି ଚାଷୀଙ୍କୁ। ତେଣୁ ଚାଷୀ ଯେଉଁ ବର୍ତ୍ତମାନ ସେ ଯେଉଁ ଅଖାରେ ଭର୍ତ୍ତି କରୁଥିଲା, 15 ଟଙ୍କା ଭର୍ତ୍ତି କଲା, ପୁଣି ଏ ଅଖାରେ ଭର୍ତ୍ତି କରିବା ପାଇଁ ଲେବର ଦୁଇଟା ନିଜେ କରିବ ଏବଂ କାହା ଗୋଟେ ଲେବର ଭର୍ତ୍ତି କରିବ, ତାକୁ ପୁଣି ତାର ସମୟ ନଷ୍ଟ କରିବ, ହନ୍ତସନ୍ତ ହେବ, ଖର୍ଚ୍ଚାନ୍ତ ହେବ। ଏଥିପାଇଁ କିଏ ଦାୟୀ? ଯିଏ ହିଁ ନିୟମ ତିଆରି କଲେ, ଯେଉଁ ସରକାର ଆକୁ ନିୟମ ତିଆରି କଲେ, ସେଇ ନିଜେ ଦାୟୀ। ସେ ଚିନ୍ତା, ସେ ଜାଣୁନାହାନ୍ତି ଉପରେ ଯେ ଚାଷୀ ଏଠି କେଉଁ ଭଳିଆ ହନ୍ତସନ୍ତ ହୋଇ ମରୁଛି। ସେ ଉପରେ ତ ତାଙ୍କର କୋଟା ପହଞ୍ଚି ଯାଉଛି, ପିସି ପହଞ୍ଚି ଯାଉଛି। ତେଣୁ ସେ ତାଙ୍କର ଗତ ବର୍ଷ- ସେଠି ଉପରେ ବସିକି ନିୟମ ତିଆରି କରୁଛନ୍ତି, କିନ୍ତୁ ଚାଷୀଙ୍କ ପାଇଁ, ଚାଷୀର ସୁରକ୍ଷା ପାଇଁ, ଚାଷୀର ସୁବିଧା ପାଇଁ, ଚାଷୀ କେମିତି ଡେଭଲପ୍ କରିବ, ସେ ଚିନ୍ତା କରୁନାହାନ୍ତି। ଶୁଣନ୍ତୁ, ଗତ ବର୍ଷ ଓଦା ଥିଲା ବୋଲି ତମେ କାଟୁଥିଲ। ଚାଷୀମାନେ ବି ନିଜେ ରିଅଲାଇଜ୍ କରିଥିଲା, ଅନୁଭବ କରିପାରୁଥିଲା ଯେ ହଁ, ଆମ ଧାନ ଓଦା ଅଛି। ଆମେ ବାଧ୍ୟ ହେଇ ସେ ମଧ୍ୟ ମୁଣ୍ଡକୁ ନୁଆଇଁ ଦେଉଥିଲା। ତାକୁ କଷ୍ଟ ହେଉଥିଲେ ବି ସେ ନୁଆଇଁ ଦେଉଥିଲା, ତାର କ୍ଷତି ହେଉଥିଲେ ବି ସେ ନୁଆଇଁ ଦେଉଥିଲା। ବର୍ତ୍ତମାନ ଏ ବର୍ଷ ପୁରା ପାଗ ଶୁଖିଲା, ଧାନ 14 ଟେମ୍ପରେଚରରୁ ଅଧିକା ହେବ ନାହିଁ, କିନ୍ତୁ ଏଥର ବି କଟିଂ ଚଟିଂ ରହିଛି। ଏଥିପାଇଁ ସରକାର, ମୁଖ୍ୟମନ୍ତ୍ରୀ ଠାରୁ ଆରମ୍ଭ କରି, ଏମ୍ଏଲ୍ଏ ଠାରୁ ଆରମ୍ଭ କରି, ମନ୍ତ୍ରୀ ଠାରୁ ଆରମ୍ଭ କରି ସମସ୍ତେ ଜାଣିଛନ୍ତି। କେତେ କେଜି ରହିଛି? 5 କେଜି, 6 କେଜି, 8 କେଜି, 10 କେଜି ଚାଲିଛି। ମାନେ ମିନିମମ୍ ବସ୍ତାକେ? 6 କେଜି। ପିପିଲିରେ କହୁଛନ୍ତି 6 କେଜି। ବସ୍ତାକେ? ଡେଲାଙ୍ଗରେ ଆମେ କମ୍ପ୍ଲେନ୍ କରିବାରୁ 5 କେଜି କି ଆସିଛନ୍ତି। କିନ୍ତୁ ମାନେ କଟିଂ ଚଟନି ଯେ କଟିଂ କାହିଁ କରାହେଉଛି? ତମେ ମିଲରକୁ ସୁବିଧା ଦେଉନା। ଆମେ ତ କହୁଛୁ କଟିଂ ଚଟନି ଚାଷୀ ସୁବିଧା ପାଉ, କିନ୍ତୁ ମିଲରକୁ, ମିଲର ଯଦି କ୍ଷତି ହେଉଛି, ତାକୁ ତୁମେ ସୁବିଧା ଦିଅ। ଆଉ ତାକୁ ତୁମେ ତଣ୍ଟି ଚିପିକି ତାଠୁ, ମିଲରଠୁ ଟଙ୍କା ନେବ, ଏପଟେ ଚାଷୀକି ମିଲର ବାଧ୍ୟ ହେଇ ମାରିବ। ଏଥିରୁ ମୁଁ ଆଉ ବି ଗୋଟେ କଥା କହୁଛି। ସରକାର ଏବେ ଚାଷୀକି, ଯେଉଁମାନେ ବଡ଼ ଚାଷୀ, ସେମାନେ ତାହେଲେ ତାଙ୍କ ଜମିକି ତାହେଲେ ଆଉ କରିବେନି, ସେ ବିକ୍ରି କରିଦେବେ, ନହେଲେ ବାଧ୍ୟ ହେଇକି ବିକ୍ରି କରିଦେବେ କାହାକୁ। ଆଉ ଜଣା ପଡ଼ୁଛି, ଯାହାର 5 ଏକର, 10 ଏକର ଅଛି, ତାର ନିଶ୍ଚିତ 150 କୁଇଣ୍ଟାଲରୁ ଅଧିକା ହେବ। ସେ ଆଉ ଧାନ ଦେଇପାରିବନି ମଣ୍ଡିକି, ସେ ମୂଳ ରେଟ୍ରେ ଦେବ। ତାହେଲେ ସରକାର ଯେତେବେଳେ ଇଲେକ୍ସନରେ ଆସିଲେ, ସେତେବେଳେ କାହିଁକି 8 ଟଙ୍କା ଦାବି କରୁଥିଲେ? ପୁଣି ଆଉ ଗୋଟିଏ କଥା, ଯେତେବେଳେ କେନ୍ଦ୍ର ସରକାର ଏମ୍ଏସ୍ପି ରେଟ୍ କଲେ 2369 ଟଙ୍କା, ସେତେବେଳେ ରାଜ୍ୟ ସରକାର ଡିକ୍ଲେୟାର କଲେ ଯେ 800 ଟଙ୍କା ଆମେ ବୋନସ୍ ଦେବୁ, ସବସିଡ଼ି ଦେବୁ। ତାହେଲେ 2369 ପ୍ଲସ୍ 800, 3169 ହେବା କଥା। ବର୍ତ୍ତମାନ ସରକାର 800 ପରିବର୍ତ୍ତେ ବର୍ତ୍ତମାନ ଆସିଲଣି 771 ଟଙ୍କାକୁ। ତାହେଲେ ଏବେ ଡିକ୍ଲେୟାର ଖାଲି ସବା ଡିଣ୍ଡିମ ପିଟୁଛନ୍ତି ଯେ ଆମେ 800 ଟଙ୍କା ଦେଉଛୁ। ଆଉ 800 ଦେଉନାହାନ୍ତି, 771 ଟଙ୍କା ଦେଉଛନ୍ତି। ଭବିଷ୍ୟତରେ ପୁଣି ଚାଷୀକି ମାରିବା ପାଇଁ ସେ 771 ବି ଉଠେଇ ଦେବେ। ବେଳ ପଇଲେ ହେବ ତାଙ୍କ ରାଜକୋଷର ନିଅଣ୍ଟା ଧରିବ, ସେତେବେଳେ ସେ 771 ବି ଉଠେଇ ଦେବେ। ଏଇଭଳିଆ ଚାଷୀକି ମାରିବା ପାଇଁ ଏ ସରକାର ପୁରା ଜଗିକି ରହିଛନ୍ତି, କେମିତି ଏ ଚାଷୀକି ଖୁମ୍ପିବେ, ଏ ହେଲା ତାଙ୍କର ମୁଖ୍ୟ ଲକ୍ଷ୍ୟ। କହିବେ ଚାଷୀମାନଙ୍କୁ ଯେହେତୁ ତ ସରକାର ଆଇନ କରିଛନ୍ତି, ଆମେ ତ ତାଙ୍କ ଉପରେ ନୁହଁ, ତେଣୁ ତାଙ୍କୁ ଆମେ ଉପରକୁ କରିଥାଇ ଛାଡ଼ିଥାଇ ସେ ଆଇନ ତିଆରି କରିବେ ବୋଲି ସିଏ ଆମେ ଭାବିନଥିଲି ଯେ ସେ ଆମ ବିରୁଦ୍ଧ, ତାଙ୍କୁ ଯେଉଁ ଉପରକୁ ଆମେ ଛାଡ଼ିଲେ ସେ ଭାବିନଥିଲେ ଯେ ସେ ଆମ ବିରୁଦ୍ଧରେ ଆଇନ ତିଆରି କରିବେ, ଆମେ ଏକଥା ଭାବିନଥିଲୁ। ତେଣୁ ଯଦି ବା ହେଲା, ମୋର ଚାଷୀ ଭାଇମାନଙ୍କୁ ଅନୁରୋଧ, ଯାହା ସରକାର ନିୟମ କରିଛନ୍ତି ଆମେ ଆମେ ଏକତ୍ରିତ ହେଇ କେମିତି ଧାନ ମଣ୍ଡିରେ, ଆମର ଏଇ ସବୁ ଧାନ ମଣ୍ଡି, ଖାଲି ଘୋରଡ଼ିଆ ନୁହଁ, ଡେଲାଙ୍ଗ ନୁହଁ, ପୁରୀ ନୁହଁ, ଓଡ଼ିଶାରେ ଧାନ ମଣ୍ଡି କେମିତି ସୁରୁଖୁରୁରେ ଚାଲିବ ଏବଂ ଆମେ ଚାଷୀ ସଚେତନ ହେବା ଦରକାର ଯେ ଆମେ ସରକାରଙ୍କୁ ଦାବି କରିବା ଦରକାର, ଧାନ ଦିଆଯାଉ, ଧାନ ଉଠାଯାଉ, କିଛି ଅସୁବିଧା ନାହିଁ, କିନ୍ତୁ ଚାଷୀମାନେ ସଚେତନ ହେବା ଦରକାର ଯେ ଆମେ କାହିଁକି ଆମେ ଏଇ ଅଖାରେ ଦେବୁ। ଯଦି ଅଖାରେ ଦେବୁ ତାହେଲେ 2 ମାସ ପୂର୍ବରୁ ସୋସାଇଟିକି ଦାୟିତ୍ୱ ଦିଆଯାଉ। ସୋସାଇଟି ଜାଣିଛି କାହାର କେତେ କୁଇଣ୍ଟାଲ, ସେ 2 ମାସ ଅମଳ ସମୟରେ ଅଖା ଯୋଗାଇ ଦେବ ଏବଂ ସିଏ ଚାଷୀ ତାର ଅମଳ କରି ରଖିଲା ଏବଂ ଦେଲା। କାହିଁକିନା ଏକଥା ଯଦି ହୁଅନ୍ତା ତାହେଲେ ଚାଷୀ ଭାବନ୍ତା ଯେ ସରକାର ଆମ ପାଇଁ ଗୋଟେ ଆଶୀର୍ବାଦ କରିଛନ୍ତି, କାରଣ ଅଖା ଆମେ ହାତରୁ କିଣୁଥିଲେ, ଏବେ ସରକାର ଅଖା ଆମକୁ ଯୋଗାଇ ଦେଲେ। ଯଦି 2 ମାସ ପୂର୍ବରୁ ଦିଆଯାନ୍ତା। ଆଉ ଏବେ ଦେବା ଏବେ ଦେବା ଲକ୍ଷ୍ୟ ହେଉଛି ସରକାର ଚାଷୀକି ପୁରା ହନ୍ତସନ୍ତ କରି ତଣ୍ଟି ଚିପିକି ମାରୁଛନ୍ତି, ଏବେ ହେଲା ସରକାରଙ୍କର ଲକ୍ଷ୍ୟ। ସରକାର ମଣ୍ଡି ମାଧ୍ୟମରେ ଚାଷୀମାନଙ୍କଠାରୁ ଯେଉଁ ଧାନ କିଣୁଛନ୍ତି, ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଗରଡ଼ିଆ ସେବା ସମବାୟ ସମିତିର ଆଜି ମଣ୍ଡିର ଉଦ୍ଘାଟନ କରାଗଲା। ତେଣୁ ଚାଷୀମାନଙ୍କର ଧାନ ସୁଚାରୁ ରୂପେ କିଭଳି ଏଠି ଯାଇପାରିବ ତା'ର ବ୍ୟବସ୍ଥା କରାଯାଇଛି। କିନ୍ତୁ ଏ ବର୍ଷ ସରକାର ଟିକେ ବିଳମ୍ବରେ ମଣ୍ଡି ଖୋଲିଥିବାରୁ ଏବଂ ମଣ୍ଡି ଖୋଲିବା ସମୟରେ ଯେଉଁ ଝୋଟ ଅଖାରେ ନେବା ପାଇଁ ଧାନ ସ୍ଥିର କରିଥିବାରୁ ଗୋଟେ ବ୍ୟତିକ୍ରମ ଦେଖାଦେଇଛି। ଚାଷୀମାନଙ୍କ ମନରେ ଟିକେ ଦୁଃଖ ରହିଛି। ଏକ ବହୁତରେ ଲେଟ୍ କଲେ ଧାନ ଉଠାଇବା ପାଇଁ। ଅନେକ ଗରିବ ଚାଷୀ ଅଛନ୍ତି ଯେଉଁମାନେ କି ସମୟକୁ ଅପେକ୍ଷା କରିପାରିଲେନି, ମାର୍କେଟରେ 1800 2000 ଭିତରେ ଧାନ ବିକ୍ରି କରିଦେଲେ। ବର୍ତ୍ତମାନ ଯେଉଁ ଚାଷୀମାନେ ଯେଉଁଠୁ ମାର୍କେଟରୁ ଯେଉଁ ଅଖା ମିଳିଥିଲା, ସେ ଜରି ଅଖା ହେଉ କିମ୍ବା ଯେକୌଣସି ଅଖା ହେଉ, ସେ କିଣିକିରି ତା ଦେହରେ ଧାନ ପରିଶ୍ରମ କରି ଲୋଡ଼ କରିକି ରଖିଥିଲେ। ସରକାର ହଠାତ୍ ଯେଉଁ ନିଷ୍ପତ୍ତି ନେଲେ ଯେ ମୁଁ ଝୋଟ ଅଖାରେ ଧାନ ଉଠିବ, ତେଣୁ ଚାଷୀମାନେ ତାକୁ ଏନେ ପଲଟେଇବା ପାଇଁ ତାଙ୍କର ବହୁତ ଲେବର ଖର୍ଚ୍ଚ ହେବ ଏବଂ ବହୁତ ପରିଶ୍ରମ ହେବ, ଧାନ ମଧ୍ୟ କିଛି କ୍ଷତି ଘଟିବ, ସେଥିପାଇଁ ସେମାନଙ୍କ ମନରେ ଟିକେ ଦୁଃଖ ଅଛି। କଟନୀ ଛଟନୀ କ'ଣ ରହିଛି ବର୍ଷ? କଟନୀ ଛଟନୀ ତ ବିଲକୁଲ ହେବା କଥା ନୁହେଁ। ଏଫ୍ ଏ କ୍ୟୁ ମାନ ହିସାବରେ ଧାନର ଯେତେବେଳେ କ୍ୱାଲିଟି ଟିକିଏ କମିବ, ଏ ବର୍ଷର ଧାନର ମାନ ଏକଦମ ଭଲ ଅଛି। ଅତି ବେଶୀରେ 2 କିଲୋରୁ 3 କିଲୋ ଭିତରେ ହେଇଥିଲେ ଚାଷୀମାନେ ତାକୁ ଆଡ଼ଜଷ୍ଟ କରିପାରିଥାନ୍ତେ, କିନ୍ତୁ ଜିଲ୍ଲା ସ୍ତରରେ ପ୍ରାୟ 5 କିଲୋ 6 କିଲୋ ସ୍ଥିର କରାଯାଇଛି। ଏଇଟା ନିଶ୍ଚିତ ଭାବରେ ଗୋଟେ ଅଶୋଭନୀୟ ଜିନିଷ। ଚାଷୀମାନଙ୍କ ପ୍ରତି କାହାରି ଉଦାରତା ନାହିଁ। ଚାଷୀମାନଙ୍କୁ ସମସ୍ତେ ବିଭିନ୍ନ ପ୍ରକାର ପଞ୍ଚାୟତ ସ୍ତରୀୟ ନୀଳାଚଳ କୃଷକ ସଂଘର ସମ୍ପାଦକ ସର୍ବେଶ୍ୱର ଭୁଜବଳ ଆଜି ଏ ଘୋରଡ଼ିଆ ମଣ୍ଡିରେ ମୁଁ କିଛି କହିବା ପାଇଁ ଯାଉଛି। ଚାଷୀମାନେ ଯେଉଁ ଜରି ଅଖାରେ ଆଗରୁ ଦେଉଥିଲେ, ତାକୁ ସରକାର ପଲିଥିନ୍ ବ୍ୟାନ୍, ଯେହେତୁ ପଲ୍ୟୁସନ୍ ହେଉଛି ସେଥିପାଇଁ ବ୍ୟାନ୍ କରିଛନ୍ତି। ଝୋଟ ଅଖା ଦେବା ସ୍ୱାଗତ ଯୋଗ୍ୟ, କିନ୍ତୁ ଏ ଛୋଟ ଅଖା ନ ଦେଇ ପୂର୍ବ ଯେମିତି ବଡ଼ ଅଖା ମିଳୁଥିଲା ସେ ଅଖା ଯଦି ଖୋଲା ବଜାରରେ ମିଳିବ ତାହେଲେ ଭଲ କଥା ହୁଅନ୍ତା। ତାପରେ ସରକାର ଯେହେତୁ ଯୋଡ଼ି ଅଖା ଏବଂ ମିଲର ଯୋଡ଼ି ଅଖା 4ଟି ଅଖା ଦେଉଛି, ସେ ଅଖା ଯଦି ଆଗରୁ ପହଞ୍ଚନ୍ତା ତାହେଲେ ଚାଷୀମାନେ ଧାନ ଦେବାର କିଛି ଅସୁବିଧା ହୁଅନ୍ତା ନାହିଁ। ଦ୍ୱିତୀୟତଃ ଯେଉଁ କଟନ ସଟନ ହେଉଛି 5 କେଜି, ତାହା ଲିଖିତ ଆକାରରେ ଦେବା ପାଇଁ ମୁଁ ସରକାରଙ୍କୁ ଅନୁରୋଧ କରୁଛି, କାହିଁକିନା ସେଇଟା ଗୋଟା ଚାଷୀ ଏହାଦ୍ୱାରା କ୍ଷତିଗ୍ରସ୍ତ ହେଉଛି। ବରଗଡ଼ରେ ଜିଲ୍ଲା ଆସିଷ୍ଟାଣ୍ଟ ଜିଲ୍ଲାପାଳ ବା ସହକାରୀ ଜିଲ୍ଲାପାଳ ସେ ଲିଖିତ ଆକାରରେ ଦେଇଥିଲେ 1 କିଲୋଗ୍ରାମ କଟନ ଚଟଣି ହେବ, ସେଇଭଳି ଆମର ଲିଖିତ ଆକାରରେ ଦେବା ପାଇଁ ଆମେ ଚାହୁଁଛୁ। ଯଦି ଏ ଝୋଟ ଅଖା ସରକାର ଏବେ ଯୋଗାଇ ପାରୁନି ତାହେଲେ ଜରି ଅଖା ଏ ବର୍ଷ ପାଇଁ ନିଆଯାଉ ଏବଂ ଆସନ୍ତା ବର୍ଷ ପାଇଁ ତାର ବଡ଼ ଅଖା ଦିଆଯାଉ, ଯେମିତି ଆଗରୁ ମିଳୁଥିଲା ସେଇ ଅଖା ଦିଆଯାଉ। ସେ ଦିଆଗଲେ ଆମର ବି କିଛି ଆପତ୍ତି ନାହିଁ, କିନ୍ତୁ ତାହା ଯଥେଷ୍ଟ ପୂର୍ବରୁ ଆସିଲେ